नमस्ते अच्युतानंदम, नमस्ते बलरामाय, नमो जशोवंत अनंताय, जगन्नाथाय ते नमो। जय जय जगन्नाथ, जय जय जगन्नाथ भगवान की जय। महापुरुष अच्युतानंद जे पंचसहकार प्रथम जे कि मालिका विषय उल्लेख करिसें आपण जानिथिबे समस्ते, लक्षे 85,000 ग्रंथ लिखिसें ता भितर 100 खंड मालिका ଭବିଷ୍ୟତ କଥା ଲେଖିଛନ୍ତି। କିଏ କେତେ କଥା କ'ଣ କହୁଛି ମାଳିକା ଉପରେ କଲଚର କରି ସେଥିପ୍ରତି ଧ୍ୟାନ ଦେବା ଦରକାର ନାହିଁ, ଯିଏ କଲଚର କରିଛି ସେ ଜାଣିଛି, କିନ୍ତୁ ପଦିଏ କଥା ଲେଖାଯାଇଛି। ମହାପୁରୁଷ ଲେଖିଛନ୍ତି ଲେଖିଛନ୍ତି କଳିକି ଅବତାର ମହାପ୍ରଭୁ ହେବେ, ଜଗନ୍ନାଥ ମହାପ୍ରଭୁ କଳିକି ଅବତାର ହେବେ, ଆଉ 12 ହାତର ଗୋଟେ ଖଣ୍ଡା ଧରିବେ, ଆଉ ସମସ୍ତଙ୍କୁ ସଂହାର କରିବେ, ମେଛକୁ ସଂହାର କରିବେ। ତା ଅର୍ଥ ମହାପ୍ରଭୁ ଅଚ୍ୟୁତାନନ୍ଦ ଲେଖିଛନ୍ତି ତାଙ୍କ ମାଳିକାରେ, କହିଲେ କଳକି ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମେଛ ସଂହାରିବେ, 12 ହାତ ଖଣ୍ଡା ଧରି। କହିଲେ ମହାପୁରୁଷ କହିଲେ କଳକି ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି, ମହାପ୍ରଭୁ କଳକି ରୂପ ଧରିବେ ଆଉ କଳା ଧଳା ଘୋଡ଼ା ଚଢ଼ିବେ, ଆଉ 12 ହାତର ଖଣ୍ଡା ଧରିକି ମେଛଙ୍କୁ ସଂହାର କରିବେ। କଥା ଏଇଆ ଲେଖା ହେଇଛି, କିନ୍ତୁ ବିଭିନ୍ନ ସାଧୁସନ୍ତମାନେ ଆଉ ବିଭିନ୍ନ ଲୋକମାନେ କହିଲେଣି ଆମେ ସବୁ କଳକୀ ଅବତାର ଗୋଟେ ଗୋଟେ ଭୁଲ କଥା ଆଜ୍ଞା। ମହାପ୍ରଭୁ ନିଜେ ସ୍ୱୟଂ ନୀଳାଦ୍ରି କନ୍ଦରାନନ୍ଦୀ ଜଗନ୍ନାଥ ମହାପ୍ରଭୁ ନିଜେ କଳକୀ, ଆଉ କଳାଧଳା ଘୋଡ଼ା ଚଢ଼ିବେ। ଆପଣ ଦେଖିଛନ୍ତି ରଥଯାତ୍ରା ବେଳେ ମହାପ୍ରଭୁ କଳାଧଳା ଘୋଡ଼ା ଯୋଚା ହୁଅନ୍ତି, 12 ହାତର ଖଣ୍ଡା କ'ଣ ନା ମହାପ୍ରଭୁ ନିଜେ କଳକୀ ହେବେ। 12 ହାତର ଖଣ୍ଡା ଅର୍ଥାତ୍ ନା କଳକୀ କେମିତି ହେବେ ନା ଏ କଳିଯୁଗର କରାଳ ଗତିରେ ମହାପ୍ରଭୁ ମା ଯୋଗମାୟାଙ୍କୁ ଡାକିକି ଛାଡ଼ିବେ, ଆଉ ଏ ଯୋଗମାୟା ଘରେ ଘରେ ପୁରେ ପୁରେ ଆଉ ଦେଶେ ଦେଶେ ଏମିତି ଭାବରେ କଳି ଉତ୍ପନ୍ନ କରିବେ, ସମସ୍ତେ କଳିର କରାଳ ଗତିରେ କଳ୍କୀର ରୂପ ସବୁ ଧରିବେ, ଅର୍ଥାତ୍ ଭୟଙ୍କର ରୂପ କରାଳ ରୂପ ଧରିକି ପରସ୍ପର ଭିତରେ ମରାମରି ଭାଇ ଭାଇକି ମାରୁଛି। ଆପଣ ଦେଖୁଥିବେ ଏବେ ଭାଇ ଭାଇର ମାରିବାକୁ ପଛଉନି, ଭାଇ ଭଉଣୀରେ ଯୁଦ୍ଧ, ବାପ ପୁଅରେ ଯୁଦ୍ଧ, ସବୁଥିରେ ଯୁଦ୍ଧ ଚାଲିଛି ଆଜ୍ଞା। 12 ହାତ ଖଣ୍ଡା କ'ଣ ନା 12 ଜଣଙ୍କ ହାତରେ ଖଣ୍ଡା, ଆପଣ ଭାବୁଛନ୍ତି 12 ହାତର ଲମ୍ବର ଖଣ୍ଡା ମହାପ୍ରଭୁ ଧରିକି ଗୋଡ଼େଇକି ହାଣିବେ, ଜମା ନୁହଁ। 12 ଜଣଙ୍କ ହାତରେ ଖଣ୍ଡା ରହିବ, 12 ଜଣଙ୍କ ହାତରେ ଗୋଟିଏ ଗୋଟିଏ ହାତର ଭୁଜାଲି ରହିଲେ 12 ହାତ ଖଣ୍ଡା ହେବ, ପରସ୍ପର ବାଡ଼ିଆବାଡ଼ି ହେବେ। କବି ଏମିତି ଲେଖିଛନ୍ତି ମହାପ୍ରଭୁ ଜଗନ୍ନାଥ କଳିକି ଅବତାର ହେବେ, ଆଉ ଏଇଭଳି ଭାବରେ ଯୋଗମାୟାଙ୍କୁ ଡାକି କଳିର କରାଳ ଗତିରେ ଆଉ କଳି ସୃଷ୍ଟି କରି ମେଛଙ୍କୁ ସଂହାର କରିବେ। ମେଛ ଯେଉଁମାନେ ମେଛ ହେଇଥିବେ, କାମ କ୍ରୋଧ ଲୋଭ ମୋହ ମଦ ମତ୍ସର୍ଯ୍ୟ ଏ ଷଡ଼ରୂପୀ ଭରିକି ରହିଥିବ, ଆଉ ମହାପ୍ରଭୁ ସେଇ ମେଛକୁ ସଂହାର କରିବେ, ଆଉ ସେଇମାନଙ୍କୁ ସଂହାର କରିବେ। ଏ ହେଲା କଳକୀ ରୂପକୁ ଧରିବେ 12 ହାତ ଖଣ୍ଡା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।